ଯାଜପୁର ଜିଲ୍ଲାର ଏହି ବୀର ଶହୀଦ ଏବେ ଏମିତି ସ୍ଥାନ ପାଇଛନ୍ତି ଅନେକଙ୍କ ହୃଦୟରେ। ତାଙ୍କର ଅବର୍ତ୍ତମାନ କହିଦେଇଯାଇଛି, ଶହୀଦଙ୍କ ଶରୀର ମୁଠାଏ ପାଉଁଶ ମାତ୍ର ନୁହେଁ, ତାଙ୍କ ଶରୀର ଜଳିଯାଇଥିବା କେଇ ଖଣ୍ଡ ଅଙ୍ଗାର କେବଳ ନୁହେଁ, ଗୋଟିଏ ଅନିର୍ବାଣ ଶିଖା ଯାହା ସଦା ଜଳୁଥିବ। ଶଶାଙ୍କ ଏଭଳି ଏକ ଜୀବନ ଜିଇଁଥିଲେ ଯେଉଁଠି ମନେ ହେଉଥିଲା ସତରେ ସିଏ ଏକ ବୀର ପରିବାରର ଏକ ବାଘ ଛୁଆ ଥିଲେ। ଚୀନ ସେନାଙ୍କ ଆକ୍ରମଣରେ ଆହତ ହେଲେ ସତ, କିନ୍ତୁ ଭୀରୁପରି ରଣଭୂଇରୁ ପଳାୟନ ତାଙ୍କ ଶବ୍ଦକୋଷରେ ନଥିଲା। କିଛି ଦିନର ବିଶ୍ରାମ ପରେ ସେ ଲଦାଖର ତିକ୍ ଶିଖର ଗଲୱାନରେ ପୁଣି ଥରେ ପହଞ୍ଚି ସାଥୀ ସେନାଙ୍କ ଉତ୍ସାହକୁ ବହୁଗୁଣିତ କରାଇଥିଲେ। ସେ ଜମ୍ମୁରେ ଜନ୍ମ ହୋଇଥିଲେ ଓ ପ୍ରତିକୂଳ ପାଗ ସହିତ ବେଶ ଅଭ୍ୟସ୍ତ ଥିଲେ। ବିପଦ ସଂକୁଳ ରାସ୍ତାରେ ଗାଡ଼ି ଚଲାଇ ସେନାଠାରୁ ପୁରସ୍କୃତ ହୋଇଥିଲେ ଶଶାଙ୍କ। ସେ ଆମ ପୁଅ ଭଳିଆ ପାଖରେ ରହେ। ଇଏ ଚାକିରି କଲା ପରେ ମଧ୍ୟ ମୋର ଯେତିକି ଅନୁଭୂତି ଅଛି, ମୋ କତିକି ବୋଧେ ଥରେ ଯାଇଥିଲା ମାଗରେ, ମୋ ଆଗରେ ବି ସେ ଠିଆ ହୁଏ ନା। ଯେଉଁଦିନ ତା ମରିବା ଖବର ଶୁଣିଲି ମୁଁ ପ୍ରାୟ ନିଜେ ଭାଙ୍ଗି ପଡ଼ିଲି। ତାପରେ ସବୁଯାକ କଥାକୁ ନିଜ କାନ୍ଧକୁ ନେଇ ତାକୁ ଶବ ଆସି ପହଞ୍ଚିଗଲା ବର୍ଛଣାରେ। ବର୍ଛଣା ଠାରୁ ଏପଟେ ଶ୍ମଶାନ ପର୍ଯ୍ୟନ୍ତ ପହଞ୍ଚି କାଠ ହାଣିବା ଠୁ ଆରମ୍ଭ କରି ଛୁଆଙ୍କୁ ଧରି ସବୁ କାମ ମଧ୍ୟ କରିଛି। ଜିଲ୍ଲା ପ୍ରଶାସନ ସବ୍କଲେକ୍ଟର ଆସିଥିଲେ, ଏସ୍ପି ମହୋଦୟ ଆସିଥିଲେ, ତହସିଲଦାର ଆସିଥିଲେ। ସେମାନେ ବିଭିନ୍ନ କଥା ସରକାରୀ ସ୍ତରରେ କାର୍ଯ୍ୟକ୍ରମ ହେବ ବୋଲି କହିଲେ। ଗୋଟେ ଶହୀଦ ସ୍ତମ୍ଭ କରିବା ପାଇଁ କହିଥିଲେ, ଅଦ୍ୟାବଧି ହୋଇନାହିଁ। ରାସ୍ତା ସାଇଡ଼ରେ ଗୋଟେ ବଡ଼ ଜାଗାଟେ ଅଛି, ତା ନାଁରେ ସେଠି ଯେଉଁ ଶହୀଦ ସ୍ତମ୍ଭ କରି ଗୋଟେ ପାର୍କ କରିଦେଲେ ଭଲ ହୁଅନ୍ତା। ଗଲୱାନର ରଣଭୂମି ତାଙ୍କୁ ଦେଶ ପାଇଁ କିଛି କରିବାର ପ୍ରେରଣା ଦେଇଥିଲା। ଶେଷ ପର୍ଯ୍ୟନ୍ତ ସେ ପ୍ରତିକୂଳ ପାଗ ଆଉ ଚରମ ଉତ୍ତେଜନା ସହିତ ମନକୁ ଦୃଢ଼ କରିଥିଲେ। କାର୍ଯ୍ୟକ୍ଷେତ୍ରରେ ନିୟୋଜିତ ଥିବାବେଳେ ଫେବୃଆରୀ 21ର ସେହି ଅଶୁଭ ଦିନକୁ ଭେଟିଥିଲେ ଏହି ବୀର ଯବାନ। ସେନାର ଏକ ଗାଡ଼ିରେ ପାହାଡ଼ିଆ ଅଞ୍ଚଳରେ ପ୍ୟାଟ୍ରୋଲିଂ ଚାଲିଥିବା ବେଳେ ଗାଡ଼ି ଉପରେ ମାଡ଼ ହୋଇଥିଲା ବିରାଟ ଏକ ବରଫ ଅତଡ଼ା। ଗାଡ଼ିଟି ଭାରସାମ୍ୟ ରକ୍ଷା କରିନପାରି 500 ଫୁଟ ତଳକୁ ଖସି ଆସିଲା। ଲଦାଖର ଅପରେସନ ଅଞ୍ଚଳ ଭିତରେ ତାଙ୍କର ନିଖୋଜ ହୋଇଥିବା ଖବର ତୁରନ୍ତ ଘର ଲୋକଙ୍କୁ ଜଣାଇଥିଲେ ସେନା କର୍ତ୍ତୃପକ୍ଷ। ପରେ ସ୍ପଷ୍ଟ ହେଲା ଯେ ଶଶାଙ୍କ ଶହୀଦ ହୋଇଯାଇଛନ୍ତି। ଭାରତୀୟ ବାୟୁସେନାର ବିମାନରେ ଦିଲ୍ଲୀ, ସେଠାରୁ ଭୁବନେଶ୍ୱର, ଆଉ ଭୁବନେଶ୍ୱରରୁ ବଡ଼ଚଣା ପହଞ୍ଚିଥିଲା ଶଶାଙ୍କ ସାମଲଙ୍କ ପାର୍ଥିବ ଶରୀର। ଚଣ୍ଡିଖୋଲରୁ ମାତ୍ର ଅଳ୍ପ ଦୂର ଶହୀଦଙ୍କ ଗାଁ ଧର୍ମଶାଳା ବ୍ଲକର କ୍ଷେତ୍ରପାଳଠାରେ ସୃଷ୍ଟି ହୋଇଥିଲା ବିରାଟ ବଡ଼ ଜନସମୁଦ୍ର। କାନ୍ଦ ବବାଳିରେ ଗାଁ ଦାଣ୍ଡ ଫାଟି ପଡ଼ୁଥିବା ବେଳେ ବନ୍ଦେ ମାତରମ୍ ଓ ବାପୁ ଭାଇ ଅମର ରହେର ନାରାରେ ମୁଖରିତ ହୋଇଥିଲା ସେଦିନର ପରିବେଶ। ଯିଏ ଆଉ 5 ଦିନ ପରେ ଛୁଟିରେ ଗାଁକୁ ଫେରିଥାନ୍ତା, ତାଙ୍କର ଅବେଳାରେ ଏଭଳି ଚାଲିଯିବାକୁ ଆଦୌ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ସାଙ୍ଗସାଥି। ଯେତେବେଳେ ବି ବାହାରେ ରୁହେ, ଆର୍ମିରେ ଚାକିରି ଥାଏ, ତା'ର ମୋର ସଦାବେଳେ ଫୋନ୍ରେ କଥାବାର୍ତ୍ତା, କେବେ ଘରକୁ ଆସେ କ'ଣ ସେସବୁ ଭଲ ମନ୍ଦ ଟିକନିକ୍ ବିଷୟରେ ଆଲୋଚନା। ଆଉ ତା'ପରେ ଯେତେବେଳେ ସେ ଘରକୁ ଆସେ, ଆଗେ ଆସି ମୋତେ ଦେଖାଅ ଏଇ ଜାଗାରେ ଆମେ 2 ଜଣ ସାଙ୍ଗ ହେଇ ବସୁ ସଦାବେଳେ, ଆମର ଭଲ ମନ୍ଦ ସବୁ କଥା ଆଲୋଚନା, ବିପଦ ଭଲ ସାହାଯ୍ୟ ଭଲ ମନ୍ଦ ସବୁକିଛି ତା'ପରେ ମୋର ସେୟାର ମାନେ ସିଏ ଗୋଟେ ଆମ ବନ୍ଧୁ, ମୋର ଗୋଟେ ନିଜ ଭାଇରେ କହିଲେ ବି ଚଳେ। ଦ୍ୱିତୀୟ କଥା ହେଲା, ଆଉ ସେ ଯେତେ ଦିନ ପର୍ଯ୍ୟନ୍ତ ଘରେ ଆସିରୁ ଯେଉଁ ମାସକ ପାଇଁ ଛୁଟି ଆଣେ କି 15 ଦିନ ଛୁଟି ଆଣେ, ସେ ମୋ ସହିତ ସବୁଦିନ କଟାଏ, ସବୁଦିନ କଟାଏ। ସେ ସାଙ୍ଗ ଆଜି ମୋର ଡେଥ ହେଇଛି, ମାନେ ମୁଁ ବହୁତ ଦୁଃଖିତ। ଆଉ ସେ ଯେତେବେଳେ ଆସେ ଏଠି ବସେ, କାହାକୁ ସାଙ୍ଗ ସେୟାର କରିବା କଥାବାର୍ତ୍ତା ସବୁକିଛି, ସାହାଯ୍ୟ କାହାର ନହୁଁ ସେ ବି ସାହାଯ୍ୟ କରେ, ଆଉ ବହୁତ ଲୋକଙ୍କୁ ବି ସାହାଯ୍ୟ ସେ କରିଛି, ଆଉ ତାକୁ ସମସ୍ତେ ବି ମନେ ରଖିଛନ୍ତି। ଆଉ ସିଏ ସିନା ଆଜି ଆମ ଗଣ୍ଡେ ଉପସ୍ଥିତ ନାହିଁ, କିନ୍ତୁ ମୁଁ ତାକୁ ସଦାବେଳେ 24 ଜଣ ମନେ ପକାଏ। ଆଉ ସିଏ ମୋର ଅତି ଭଲ ସାଙ୍ଗ ଆଉ ବନ୍ଧୁମୟ ବି ମଧ୍ୟ, ଆଉ ସିଏ ଆମ ଗଣରେ ଆଜି ନାହିଁ, ଆଉ ନିଜକୁ ବି ବହୁତ ଆମେ ମାନେ ଭଲ ଲାଗୁନି ଆମକୁ, ସଦାବେଳେ କଥାବାର୍ତ୍ତା ଥାଏ ସବୁ ଥାଏ,
ସେମିତି କିଛି ଭଲ ଲାଗୁନି, ମାନେ ସେ ଆମକୁ ଛାଡ଼ିଯାଇଛି, ପଳେଇଛି। ଆଉ ଦେଶ ତ ଦେଶ ପାଇଁ ସେ ଜୀବନ ଦେଇ ଅମର ହେଇଯାଇଛି, ଆଉ ତାକୁ ସମସ୍ତେ ମନେ ରଖିବେ, ଆଉ ମୁଁ ବି ସମସ୍ତେ ମନେ ରଖିବି। ସିଏ ସାର୍ ଯେତେବେଳେ ସିଆଚିନ୍ରେ ଶହୀଦ ହେଇଗଲେ, ତା ତିନି ଚାରି ଦିନ ପୂର୍ବରୁ ମୁଁ କଥା ହେଲି, ଗୋଟେ ଇନ୍ସିଡେଣ୍ଟ ଘଟିଥିଲା। କ'ଣ ବର୍ଷଣା, ସିଏ ଆସୁଥିଲେ, ତାଙ୍କର ମିସେଜ୍ ଆସୁଥିଲେ ଗୋଟେ ବାହାଘର ଭୋଜି ଯିବା ପାଇଁ, ତାଙ୍କ ଗାଡ଼ି ଖରାପ ହେଲା ବର୍ଷଣାରେ। ମୋତେ ସଡନ୍ ଫୋନ୍ କଲା 6:30 କହିଲା, କ'ଣ କରୁଛୁ? ମୁଁ ଦୋକାନ ଅଛି। କହିଲା ଗାଡ଼ିଟା ଟିକେ ଖରାପ ହେଇଛି, ଟିକେ ଯାଇ ଟିକେ ବୋଲର ଫୋଲର ଗୋଟେ ନେଇକି ଟିକେ ଛାଡ଼ିଦେବୁ ଟିକେ ସେପଟେ। ଆଉ ବୋଲୋ ତାର ମୁଁ ରିପୋର୍ଟ ଚଣ୍ଡିଗଲି ଯାଇ ବୋଲର ଫୋଲ ନାହିଁ, ତାଙ୍କୁ ସବୁ ଗାଡ଼ି ଫାଡ଼ି ବସେଇକି ସେ ଯୁଆଡ଼େ ଯେଉଁ ଜାଗା ବାହାଘର ଯିବା ସେନାକୁ ସେ ନେଇକି ମୁଁ ସେଠି ଛାଡ଼ିଦେଲି। ବନ୍ଧୁମାନେ ତାକୁ ଏଇ କଥା କହିଲେ ଯେ ଆଉ ଯାହା ତୋର ଭଲ ସାଙ୍ଗ, ତୁ ନ ତୁ ନା ଯେଉଁ ଜାଗାରେ ତୋ ସାଙ୍ଗ ସେ ସ୍ଥାନ ନେଇ ସେ କାମଟା କରିଦେଲା, ସମ୍ପୂର୍ଣ୍ଣ କରିଦେଲା। ଆଉ ସେଇଦିନ ଲାଷ୍ଟ ରାତି କଥା 45 ମିନିଟ୍ କଥା ହେଇଛି, ତା'ପରେ ମୁଁ ତ ଶୁଣିଲି ତା ଦୁଇ ଦିନ ପରେ ଏମିତି ତ ଅସୁବିଧା। ସିଏ ମୋ ପାଖରେ ସଦା ରହୁଛି, ମୁଁ ତାନେ ବହୁତ ଚିରସ୍ମରଣୀୟ। ଆଉ ସିଏ ଗୋଟେ ଭାଇ ଥିଲା। ମାଟିର ଶରୀର ମିଶିଯାଇଛି ମାଟିରେ, କାଲି ଯିଏ ସୁଖ ଦୁଃଖରେ ପ୍ରଥମେ ସାମ୍ନାକୁ ଆସୁଥିଲା, ଆଜି ସେ ପାଲଟି ଯାଇଛନ୍ତି କେବଳ ସ୍ମୃତି। ସେହି ସ୍ମୃତିରେ ଶହୀଦଙ୍କ ପରିବାର ନୀତି ଭିଜୁଛି, ନୀତି ଝୁରୁଛି।